ଗୁଡ୍ ମର୍ଣ୍ଣିଂ ଓଡ଼ିଶା ଆଜି ଜୁନ୍ ଆଠ ତାରିଖ ଗୁରୁବାର ତିରିଶଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା ନମ୍ବର ୱାନ୍ କେନ୍ଦ୍ର କ୍ୟାବିନେଟ୍ର ଏମ୍ଏସ୍ପି ମାଷ୍ଟରଷ୍ଟ୍ରୋକ୍ ବଢ଼ିଲା ଧାନ ସୂର୍ଯ୍ୟମୁଖୀ ଓ କପାର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ବୃଦ୍ଧି ଉପରେ କେନ୍ଦ୍ର କ୍ୟାବିନେଟ୍ର ମୋହର ବାଜିଛି ଧାନ ସୂର୍ଯ୍ୟମୁଖୀ ଓ କପାର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର ଧାନ କୁଇଣ୍ଟାଲ ପିଛା ଶହେ ତେୟାଳିଶ ଟଙ୍କା ବୃଦ୍ଧି ପାଇଛି ସେହିପରି ସୂର୍ଯ୍ୟମୁଖୀ କୁଇଣ୍ଟାଲ ପିଛା ତିନିଶହ ଷାଠିଏ ଟଙ୍କା ଏବଂ ମଧ୍ୟମ ଧରଣ କପା ଉପରେ କୁଇଣ୍ଟାଲ ପିଛା ପାଞ୍ଚଶହ ଚାଳିଶ ଟଙ୍କା ଏବଂ ଲ କଟନ ଉପରେ ଛଅଶହ ଚାଳିଶ ଟଙ୍କା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର ବୁଧବାର କେନ୍ଦ୍ର କ୍ୟାବିନେଟ୍ ବୈଠକ ବସିଥିଲା ଏଥିରେ ଅନେକ ପ୍ରସ୍ତାବ ଉପରେ ମୋହର ବାଜିଛି ଏହା ଭିତରୁ ଧାନର ସହାୟକ ମୂଲ୍ୟ ବୃଦ୍ଧି ଅନ୍ୟତମ ରହିଛି ଦୁଇହଜାର ବାଇଶ ତେଇଶ ପାଇଁ ଧାନର ସହାୟକ ମୂଲ୍ୟ ବୃଦ୍ଧି କରିବାକୁ କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ନେଇଛି ଏନେଇ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ପ୍ରେସ୍ ମିଟ୍ ଜରିଆରେ ସୂଚନା ଦେଇଛନ୍ତି ନମ୍ବର ଟୁ ମୃତକ ଚିହ୍ନଟ ପାଇଁ କେବଳ ଏମ୍ସ ଯିବାକୁ କହିଲା ପୂର୍ବତଟ ରେଳପଥ ବାଲେଶ୍ୱର ଜିଲ୍ଲା ବାହାନଗା ରେଳ ଦୁର୍ଘଟଣାରେ ମୃତକମାନଙ୍କୁ ଚିହ୍ନଟ କରିବା ପାଇଁ ସମ୍ପର୍କୀୟମାନେ ଅନ୍ୟ କୌଣସି ହସ୍ପିଟାଲ ନ ଯାଇ କେବଳ ଭୁବନେଶ୍ୱରସ୍ଥିତ ଏମ୍ସ ହସ୍ପିଟାଲରେ ପହଞ୍ଚିବାକୁ ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇ କ୍ୟାପିଟାଲ ସମ୍ କିମ୍ସ୍ ହାଇଟେକ୍ ଓ ଆମ୍ରି ହସ୍ପିଟାଲରେ ଥିବା ଅଣଚାଳିଶ ମୃତଦେହକୁ ମଙ୍ଗଳବାର ଏମ୍ସ ସ୍ଥାନାନ୍ତର କରାଯାଇଛି ଏମ୍ସରେ ବର୍ତ୍ତମାନ ସୁଦ୍ଧା ମୋଟ ଶହେ ବାଷଠିଟି ମୃତ ମୃତଦେହ ପହଞ୍ଚିଥିବା ବେଳେ ସେଥିମଧ୍ୟରୁ ଏକସ୍ତରୀଟି ମୃତଦେହକୁ ସେମାନଙ୍କ ସମ୍ପର୍କୀୟମାନଙ୍କୁ ପ୍ରଦାନ କରାଯାଇଛି ତେବେ ମୃତଙ୍କ ଚିହ୍ନଟ ପ୍ରକ୍ରିୟା ଏବେ ବି ଜାରି ରହିଛି ନମ୍ବର ଥ୍ରୀ ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ରେଜଲ୍ଟ ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ରାଜ୍ୟର ସମସ୍ତ ଛାତ୍ରଛାତ୍ରୀ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ରେଜଲ୍ଟ ଏନେଇ ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ ପକ୍ଷରୁ ସୂଚନା ଦିଆଯାଇଛି

ଏହା ପାଗ ଅନୁକୂଳ ସୂଚାଉଥିବାରୁ ମୌସୁମୀ କେରଳ ଛୁଇଁବା ନେଇ ସମ୍ଭାବନା ରହିଛି ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ମଙ୍ଗଳବାର ରାତି ପ୍ରାୟ ସାଢ଼େ ଏଗାରଟାରେ ଗୋଆ ଉପକୂଳ ଠାରୁ ପ୍ରାୟ ନଅଶହ କିଲୋମିଟର ଦୂରରେ ଆରବ ସାଗରରେ ଏହି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା ପୂର୍ବ କେନ୍ଦ୍ରୀୟ ଏବଂ ଦକ୍ଷିଣ ପୂର୍ବ ଆରବ ସାଗରରେ କେନ୍ଦ୍ରିତ ଏହି ଘୂର୍ଣ୍ଣିବଳୟ ଛଡ଼ ଦ୍ରୁତ ବେଗରେ ଗତି କରୁଛି ପାଣିପାଗ ବିଭାଗ ଅନୁଯାୟୀ ଏହା ପ୍ରାୟ ଉତ୍ତର ଦିଗକୁ ଗତି କରିବ ଏବଂ ଏକ ଭୟଙ୍କର ଘୂର୍ଣ୍ଣିବଳୟରେ ପରିଣତ ହେବାର ସମ୍ଭାବନା ରହିଛି ନମ୍ବର ସିକ୍ସ ମୋଦିଙ୍କ ପାଇଁ ତିନି ପ୍ରକାର ଆମ୍ବ ପଠାଇଲେ ମମତା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସମସ୍ତ ରାଜନୈତିକ ମତଭେଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭଲ କିସମର ଆମ୍ବ ପଠାଇଛନ୍ତି ବାର ବର୍ଷର ଦୀର୍ଘ ପରମ୍ପରାକୁ ଅନୁସରଣ କରି ଚଳିତ ବର୍ଷ ମଧ୍ୟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଋତୁକାଳୀନ ଫଳ ପଠାଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଚାରି କିଲୋ ଆମ୍ବ ପଠାଯାଇଛି ହିମସାଗର ଲକ୍ଷ୍ମଣ ଭୋଗ ଓ ଫାଜିଲି ସମେତ ସମସ୍ତ କିସମର ଚାରି କିଲୋ ଆମ୍ବ ପିଏମ୍ ମୋଦିଙ୍କ ନିକଟକୁ ପଠାଯାଇଛି ଏହି ଆମ୍ବ ଗୁଡ଼ିକ ଏକ ସୁନ୍ଦର ଉପହାର ବାକ୍ସରେ ପ୍ୟାକ୍ କରାଯାଇ ପଠାଯାଇଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଆମ୍ବ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଭାରତର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନିକଟକୁ ମଧ୍ୟ ଆମ୍ବ ପଠାଯାଇଛି ନମ୍ବର ସେଭେନ୍ ଭୀଷଣ ରୂପ ନେଲା ବାତ୍ୟା ବିପର୍ଯ୍ୟୟ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଭୀଷଣ ରୂପ ନେଲା ବାତ୍ୟା ବିପର୍ଯ୍ୟୟ ଗୋଆଠୁ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଆଠଶହ ନବେ କିଲୋମିଟର ଦୂରରେ ରହିଛି ଏହି ବାତ୍ୟା ଏବେ ଏହା ଉତ୍ତର ଆଡ଼କୁ ଗତି କରି ଅଧିକ ଘନୀଭୂତ ହେବାର ସମ୍ଭାବନା ସୃଷ୍ଟି ହୋଇଛି ଆସନ୍ତା ଚବିଶ ଘଣ୍ଟାରେ ଅତି ଭୀଷଣ ବାତ୍ୟାର ରୂପ ନେବ ବିପର୍ଯ୍ୟୟ ଏହା ପ୍ରଭାବରେ କେରଳ କର୍ଣ୍ଣାଟକର ଉପକୂଳ ଅଞ୍ଚଳ ଲକ୍ଷଦ୍ୱୀପ ମାଳଦ୍ୱୀପ ଅଞ୍ଚଳ ତଥା କୋଙ୍କଣ ଗୋଆ ଓ ମହାରାଷ୍ଟ୍ରର ଉପକୂଳ ଅଞ୍ଚଳରେ ଆଜିଠୁ ସମୁଦ୍ର ଅଶାନ୍ତ ରହିବ ଆସନ୍ତା ଦଶ ତାରିଖ ପର୍ଯ୍ୟନ୍ତ ଏହି ସ୍ଥିତି ଲାଗି ରହିବ ଏହି ସମୟରେ ସମୁଦ୍ରରେ ଉଚ୍ଚ ଜୁଆର ଆସିବା ସହ ସମୁଦ୍ର ଅଶାନ୍ତ ରହିବାର ଆଶଙ୍କା ରହିଛି ତେଣୁ ଜୁନ୍ ଦଶ ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆଜି ସକାଳେ ଜାରି ବୁଲେଟିନ୍ ଅନୁଯାୟୀ ଆସନ୍ତା ତିନିରୁ ଚାରି ଦିନ ପର୍ଯ୍ୟନ୍ତ ବାତ୍ୟା ଯୋଗୁଁ ସମୁଦ୍ର ଶାନ୍ତ ରହିବ ଏହି ସମୟରେ ଘଣ୍ଟା ପ୍ରତି ଶହେ ପଇଁତିରିଶରୁ ଶହେ ପଇଁଚାଳିଶ କିଲୋମିଟର ଓ କିଛି ସ୍ଥାନରେ ଶହେ ଷାଠିଏ କିଲୋମିଟର ବେଗରେ ପବନ ପ୍ରବାହିତ ହୋଇପାରେ ନମ୍ବର ଏଇଟ୍ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସୁରି ନାମରେ ସର୍ବୋଚ୍ଚ ସମାନ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସୁରି ନାମ ସରକାର ତାଙ୍କର ସର୍ବୋଚ୍ଚ ବେସାମରିକ ସମାନ ଗ୍ରାଣ୍ଡ ଅର୍ଡ଼ର ଅଫ୍ ଦ

केंद्र ग्रामीण अंचल अंस्थित कृषी ऋण समिती खोला एका कृषी ऋण समिती प्रधानमंत्री मंजूरी मंजुरी मिळसार सहकारिता मंत्रालय मंत्रालय पक्ष कुहायची जी निष्पत्तीस अगस्ट सुद्धा प्राय एक हजार जनौषधी खोला ଏବଂ ଡିସେମ୍ବର ସୁଦ୍ଧା ଅନ୍ୟ ସମସ୍ତ କେନ୍ଦ୍ର ଗୁଡ଼ିକ ମଧ୍ୟ ଖୋଲାଯିବାର ଲକ୍ଷ୍ୟ ରହିଛି ଗୃହମନ୍ତ୍ରୀ ଅମିତ ଶାହା ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀ ମନସୁଖ ମାଣ୍ଡବ୍ୟଙ୍କ ମଧ୍ୟରେ ଆଲୋଚନା ପରେ ଜନୌଷଧି କେନ୍ଦ୍ର ଖୋଲିବା ପାଇଁ ପାକ୍ସକୁ ଅନୁମତି ପ୍ରଦାନ କରାଯାଇଛି ଏଥିପାଇଁ ଦେଶର ଯେଉଁଠାରେ ଜନୌଷଧି କେନ୍ଦ୍ର ଖୋଲିବା ପାଇଁ ଉପଯୁକ୍ତ ପରିସ୍ଥିତି ଥିବା ଦୁଇ ହଜାରଟି ପାକ୍ସ ଚୟନ କରାଯିବ ନମ୍ବର ଇଲେଭେନ ଏଇ ରାଜ୍ୟର ସମସ୍ତ ଜିଲ୍ଲାରେ ଲାଗୁ ହେବ ପ୍ରଧାନମନ୍ତ୍ରୀ ଫସଲ ଯୋଜନା ଅଠରଟି ଫସଲରେ ହେବ ଅଧିକ ଲାଭ ଭାରତ ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ଖରିଫ ଦୁଇ ହଜାର ତେଇଶରୁ ରବି दुई हजार पचिस छब्बिस पर्यन्त सारा राज्यले प्रधानमन्त्री फसल बीमा योजना पुनर्निर्माण पाणिप आधारित फसल बीमा योजना कार्यकारी कार्यपत्ति मुख्यमन्त्री जगी आदित्यनाथ क्याबिनेट मङ्गलबार प्रस्तावको अनुमोदन प्रकाशित एक सरकारी प्राकृतिक विपर्जय रोग पोक कारण फसल नष्ट आर्थिक सहायता प्रदान उद्देश्य उद्देश्यले प्रधानमन्त्री फसल बीमा योजना राज्यर समस्त कार्यकारी फसल बीमा जो कार्यसल गुजरात गुजराटर জিলে সমুদায় অঠৰটি ফচল ধান মকা জৰা বিৰি মুগ চিনা বাদাম ৰাশি সোয়াবি শস্যজনিত দশটি ফচল আৰু ৰবি ফচল গহম জুট মটৰ মচুৰ অলচি সোৰিষ আৰু আলুকু গ্ৰাম পঞ্চায়তস্তৰৰে বীমামুক্ত নম্বৰ টুৱেল বিদ্ৰোহী সুৰক্ষা কৰ্মী মতে গুৰি বিনিয়োগ তিনি যোৱান সহিদ ৰাজ্যৰে লাগি ৰ জাতীয়াকাণ্ড

শ্রমিক অটন্ত বুধবার অপরাহে খুব জোর বর্ষা পবন আসবু শ্রমিক মানে এই মালবাহী ট্রেন তলে আশ্রয় নিয়ে এই সময়ের ট্রেনে গড়ি ফলে চারি শ্রমিক মৃত্যু বেড়ে জনাপড়ছে নম্বর পাখে বহু রহস্যময় মানববিহীন ইউএফ বিমান গুপ্তচর অধিকারী আশ্চর্যজনক দাবি অজ্ঞাত ফ্লাইং অবজেক্টস অর্থাৎ ইউএফ সবুবে রহস্য হয়ে অবসরপ্রাপ্ত এবং एयरफोर्स अधिकारि दी गरिन्छ आमेरिकपरि अनेक मानवविहीन विमान अच्छे, जहाँ युएफओ सहित जडित ତାଙ୍କ କହିବା ଅନୁସାରେ ଆମେରିକା ଏଭଳି ଅନେକ ବିମାନ ପାଇଛି ଏବଂ ପରେ ସେଗୁଡ଼ିକୁ ଲୁଚାଇ ରଖିଛି ଅନେକ ଥର ଆମେରିକା ୟୁଏଫ୍ଓ ସମ୍ବନ୍ଧରେ ଏପରି ଦାବି କରିଆସୁଛି ଯାହା ବିଷୟରେ ପ୍ରତ୍ୟେକ ଥର ବିଭିନ୍ନ ଆଶା ଆଶଙ୍କା ବଢ଼ିଛି ପ୍ରତ୍ୟେକ ଥର ଆମେରିକୀୟ ଗଣମାଧ୍ୟମରେ ୟୁଏଫ୍ଓ ବିଷୟରେ ଏପରି ଖବର ଆସିଛି ଯାହା ବିଷୟରେ ଆନୁଷ୍ଠାନିକ ଭାବେ କିଛି କୁହାଯାଇନାହିଁ ଆମେରିକାର ବାୟୁସେନାରୁ ଅବସର ନେଇଥିବା ଛତିଶ ବର୍ଷୀୟ ଡେଭିଡ୍ କ୍ରୁସ୍ ନ୍ୟୁଜ୍ ୱିକ୍କୁ ଦେଇଥିବା ଏକ ସାକ୍ଷାତକାରରେ କହିଛନ୍ତି ୟୁଏଫ୍ଓ ସହ ଜଡ଼ିତ ଆମେରିକା ପକ୍ଷରୁ ଏକ ଗୁପ୍ତ କାର୍ଯ୍ୟକ୍ରମ

ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ନିମନ୍ତ୍ରଣ କ୍ରମେ ମୋଦି ଆମେରିକା ଗସ୍ତ କରିବାକୁ ଯାଉଛନ୍ତି ନମ୍ବର କିମ୍ଙ୍କ ଗୁପ୍ତଚର ଉପଗ୍ରହକୁ ନେଇ ଚିନ୍ତା ପ୍ରକଟ କଲା ଆମେରିକା ଉତ୍ତର କୋରିଆର ଏକ ଛତ୍ରବାଦୀ ଶାସକ କିମ୍ ଜଙ୍ଗ୍ ଉନ୍ଙ୍କ ଗୁପ୍ତଚର ଉପଗ୍ରହକୁ ନେଇ আমেৰিকা পক্ষ উদ্বেগ প্ৰকাশ পাইছে বৰ্তমান আমেৰিকা নিজে গুপ্তচৰ উপগ্ৰহ উৎক্ষেপণ কৰিব যোজনা কৰিছে মাহকাশেৰে ৰুষি আৰু চাইনাৰ বঢ়ু শক্তি পৰাস্ত কৰিব আমেৰিকা প্ৰস্তুতি চলাইছে এই কাৰণৰ আমেৰিকাৰ স্পেচ ফ আচন্ত কিছু গুপ্তচৰ উপগ্ৰহ উৎক্ষেপণ কৰিব এই উপগ্ৰহগুড়িকৰ মুখ্য কাৰ্য হ'ব ৰুষি আৰু চাইনাৰ প্ৰত্যেক গতিবিধি উপায় নজৰ ৰখিব জুলাইপে এই উপগ্ৰহগুড়িক উৎক্ষেপণ কৰা কোৱা যাওঁ নম্বৰ ছেভেণ্টি

ନୂତନ ଅନୁସନ୍ଧାନ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଆର୍କଟିକ୍ ମହାସାଗରରେ ଗ୍ରୀଷ୍ମ ସମୁଦ୍ର ବରଫ ଦୁଇ ହଜାର ତେଇଶ ସୁଦ୍ଧା ଲୋପ ପାଇବାକୁ ଯାଉଛେ ନେଚର୍ କମ୍ୟୁନିକେସନ୍ ପତ୍ରିକାରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ପ୍ୟାରିସ୍ରେ ଜଳବାୟୁ ଚୁକ୍ତି ଅନୁସାରେ ବିଶ୍ୱ ତାପମାତ୍ରା ଏକ ଦଶମିକ ପାଞ୍ଚ ଡିଗ୍ରୀ ସେଲସିୟସ୍ରେ ବନ୍ଦ ହୋଇଥିଲେ ମଧ୍ୟ ଆର୍କଟିକ୍ ମହାସାଗରରେ ଭାସୁଥିବା ବରଫ ତରଳିବା ବନ୍ଦ ହୋଇପାରିବ ନାହିଁ ହାମବର୍ଗ ବିଶ୍ୱବିଦ୍ୟାଳୟର ପ୍ରଫେସର ନୋଟୋଜ୍ କହିଛନ୍ତି ସମର୍ସି ଆଇସ୍କୁ ଏକ ବାସସ୍ଥାନ ଏବଂ ଭାସ୍କର୍ଯ୍ୟ ଭାବରେ ରକ୍ଷା କରିବାରେ ବିଳମ୍ବ ହୋଇଛି খুব শীঘ্ৰ গ্ৰীষ্ম সমুদ্ৰ বৰফ লোপ পাইব অৱশিষ্ট খণ্ডক সুৰক্ষিত ৰখা আমি দীৰ্ঘ সময় অপেক্ষা কৰিছোঁ গ্ল'বা ৱাৰ্মিং হেতু আমি কিছু গুৰুত্বপূৰ্ণ জিনিছ হৰাইব দক্ষিণ কোৰিয়াৰ গৱেষক চেং কি মিনি দৰ্শাই পৰমা পৃষ্ঠ তৰলিবা এয়া বিশ্ব তাপমাত্ৰা বৃদ্ধি কৰিব নম্বৰ এইটিন মুক্তাৰ অসাৰী ঘনিষ্ঠযোগী গ্যংষ্টৰ সজীৱ জিভা কোৰ্ট বাৰে গুৰি কৰি হত্যা উত্তৰ প্ৰদেশৰ আও জনে গষ্টৰ হত্যা কৰাখ্যাত গংষ্টৰ ৰাজনেতা মুক্তাৰ অচাৰী ঘনিষ্ঠ सहजगी संजीव जिभा गुळिकरी हत्या कर लक्ष्नौ कोर्ट परिसर परिसरे एवढी हत्याकाड घटीचे उत्तर प्रदेश उत्तरप्रदेश तालिका तालिकामध्ये अन्यतम कुख्यात गॅंगस्टर भाजपा नेता ब्रह्मदत्त द्विवेदी हत्याकाडर मुख्य अभियुक्त चे संजीव বুধবাৰ ত মামলাৰ শুনা লক্ষ্ণৌ কোৰ্ট নি সময়েৰে হত্যাকী মানে ওকিল বেচ পৰিধান কৰি কোৰ্ট নিকটক আছে সময়েৰে কোৰ্ট পাৰি সঞ্জীৱক গুৰিমাড় কৰি নাইণ্টি ভাজপা জেজেপি মেণ্টৰে ফাট চিন্তাৰে হৰিয়ানা চৰকাৰ হৰিয়ান ভাজা জেজেপি মিলিত মঞ্চৰে বিদ্ৰোহৰ খবৰ পদাৰে পঢ়িছে জননাক জনতা পাৰ্টি সুপ্ৰিমো দুষ্যন্ত চৌতা উচ্চানকাান বিধানসভা আসনলৈ বাদ দেখাছে হৰিয়ানাৰ ভপা দায়িত্বৰে বিপ্লৱ দেৱ দলৰ নেতা প্ৰেমলতা উচ্চানকাল আসনুৰু পৰৱৰ্তী বিধায়ক প্ৰাৰ্থীভাৱে নামিত কৰি দলৰ নেতা মধ্যৰে বাঘযুদ্ধ আৰম্ভ হৈছিল ভাজপা বিৰোধী জে জেপি নেতৃত্ত সামনা আছিল জেজেপি ৰাজ্য সভাপতি নিশাং সিং ভাজপা কোনো টাৰ্গেট কৰি মেণ্ট কোনো অনুগ্ৰহ কি মাগণাৰে কৰা ନମ୍ବର ଟ୍ୱେଣ୍ଟି ରାହୁଲ ଆଗ୍ରାର ମାନସିକ ଡାକ୍ତରଖାନାରେ ଭର୍ତ୍ତି ହେବା ଆବଶ୍ୟକ କହିଲେ କେଶବ ମୌର୍ଯ୍ୟ ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସମ୍ପର୍କରେ ଏକ ବିବାଦୀୟ ବିବୃତ୍ତି ଦେଇଛନ୍ତି କେଶବ ପ୍ରସାଦ କହିଛନ୍ତି ରାହୁଲ ଗାନ୍ଧୀଙ୍କ ମାନସିକ ସନ୍ତୁଳନ ଭଲ ନୁହେଁ ତାଙ୍କୁ ଆଗ୍ରା ଡାକ୍ତରଖାନାରେ ଭର୍ତ୍ତି କରାଯିବା ଉଚିତ କେନ୍ଦ୍ର ସରକାରଙ୍କ ନଅ ବର୍ଷ ପୂରଣ ଅବସରରେ କେଶବ ପ୍ରସାଦ ଆଗ୍ରାଠାରେ ବ୍ୟବସାୟୀ ସମ୍ମିଳନୀରେ ପହଞ୍ଚିଥିଲେ ଏହି ସମୟରେ ରାହୁଲଙ୍କ ଆମେରିକା ଗସ୍ତ ବିଷୟରେ ପଚରା ଯାଇଥିବା ଏକ ପ୍ରଶ୍ନ ଉତ୍ତରରେ ରାହୁଲଙ୍କୁ ডাক্তান ভৰ্তিশ্যকি যাং চৰ্দাৰ বুলি প্ৰধানমন্ত্ৰী স্কুল বুলিব দে জিলাৰ ভডনগৰৰ প্ৰাথমিক বিদ্যালয় যে প্ৰধানমন্ত্ৰী নৰেন্দ্ৰ মোদী তাৰ প্ৰাথমিক অধ্যয়ন কৰিলে তাহতিহ বিদ্যালয় ভাৱে বিকশিত হৈ বৰ্তমান এই বিদ্যালয় প্ৰেৰণা পৰিযোজনা অধীনত প্ৰস্তুত হৈ ଦେଶର ବିଭିନ୍ନ ସ୍ଥାନରୁ ପିଲାମାନେ ବୁଲିବାକୁ ଯାଇପାରିବେ ଏହି ବିଦ୍ୟାଳୟକୁ ଏକ ପ୍ରେରଣାସ୍ଥଳ ଭାବରେ ବିକଶିତ କରାଯାଇଛି এই বিদ্যালয়ৰ সংৰক্ষণ এটা কৰা দেক জিলাৰ দূইজ ছাত্ৰ ছাত্ৰীক বিদ্যালয় বুি দেখিব পঠা নম্বৰ টুৱেণ্টি টু ফোনপে' লঞ্চ কল আকাউণ্ট এগ্ৰিগেটৰ চৰ্ভিস ফিনগজ কম্পানী ফোনপে' নিজ খাটা এগ্ৰিগেটৰ আৰম্ভ কৰিছিল ফোনপে' চি টিঅ ৰাহুল চাৰি এক বৃতিৰে যে এগ্ৰিগেটৰ সেৱা ডিজিটা কনেক্টিভিটি এক নোৱাৰ যুগপ প্ৰস্তুত কৰিব এই উপভোক্তা মানুহৰ আৰ্থিক তাৰ

आदानी ग्रुप परी टिंगो ग्रुप স্মান অভিযোগ হয়েছে রিপোর্ট আসবা গোটিয়ে দিনে কোম্পানি স্টক মার্কেটরে ক্ষতি সহ পড়েছে কোপানি সেয়ারে অশি প্রত অধিক হ্রাস ঘটিছে এপিটি ক্ষতি আদানি গ্রুপ ষক মার্কেটের মধ্যে দেখা গ্রুপ কোম্পানি ফিনটেক কোম্পানি এই কোম্পানি দক্ষিণ এবং পূর্বে ব্যবসায় করুছে এর প্রত্যা ডোজিক মোবোসি নাইজে প্রথম মোবাইল পেমেন্ট আপ তয়ারি করার নম্বর টোয়েন্টি ফোর জাতিসংঘ সুরক্ষা পরিষদ কু নির্বাচিত হলে এই পাঁচটি দেশ মিলিত জাতিসংঘ সুরক্ষা পরিষদে পরন আপনি দীর্ঘদিন দাবি হয়ে আসুক দীর্ঘদিনের দাবি এবে পূরণ হয়েছে মিলিত জাতিসংঘ সুরক্ষা পরিষদর পাঁচ জন স্থায়ী সদস্যভাবে আমেরিকা ফ্রান্স চীন ব্রিটেন এবং রুষ রয়ে এই স্থায়ী সদস্য মান ব্যতীত অস্থায়ী সদস্য মানে দুই বর্ষপ্রাই নির্বাচিত হয়েছেন সে আলজেয়া গুয়েনা दक्षिण कोरिया सिएरा लिओ ए को मिलित जातिसंघ सुरक्षा परिषद को मनोनीत गरिह हजार चबिस जानुवरी एक रु दुई वर्ष कार्यकाल आरंभ पार्का ट्वेन्टी बाहनगा ट्रेन ट्राजेडी बिहार बिहारले अठासी निखोज थाले बा, मन्त्री बाहानगा ट्रेन दुर्घटणले बिहार अठासी जनकर पत्ता मिनेभली अभियोग आनिन्छ बिहार विपर्जय परिचालना मन्त्री शाहानवाज आलम एपर्न्त आसि रिपोर्ट अनुसार ट्रेन दुर्घटणारिहार ତେୟାଳିଶ ଜଣଙ୍କର ମୃତ୍ୟୁ ହୋଇଛି ଚଉରାଳିଶ ଜଣ ଆହତ ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ହେଲେ ଆଉ ଅଠାଅଶୀ ଜଣଙ୍କ ପତା ମିଳୁନଥିବା ଜଣାପଡ଼ିଛି ମଙ୍ଗଳବାର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ କହିଥିଲେ ତାଙ୍କ ରାଜ୍ୟର ଏକତିରିଶ ଜଣ ଲୋକଙ୍କ ପତା ମିଳୁନାହିଁ ନମ୍ବର ଟ୍ୱେଣ୍ଟି ସିକ୍ସ চিছোদি কান্দি পকাইলে কেজৰিৱা সৰ্বসন্মুখেৰে বুধবাৰ কান্দি পকাই দিল্লী মুখ্যমন্ত্ৰী অৰবিন্দ কেজৰিৱা জেল্ৰে থকাকৰ্মী মনী চিছোদিয়াংক বহুত মিছ কৰু কথা দিল্লীৰে গোটেই নূ স্কুল উদঘাটন কৰা বেলেগ কেজৰিৱা সৰ্বসন্মুখেৰে চিছোদিয়া মনে পকাইছিলে চিছোদিয়া কথা কয় বেলেগ কান্দি পকাই দিল্লী অৱকাৰী নীতি ঘটনাৰে ফেব্ৰুৱাৰী মাছৰ সিশোদি জেল্ৰে অতি সেই বাৰম্বাৰ জামিন আবেদন পৰা নিবেদন কৰ এজে কোন প্ৰকাৰৰ

ଇଣ୍ଡିଆ ଇକୋନୋମିକ୍ ରିପୋର୍ଟରେ କୁହାଯାଇଛି ଯେ ଭାରତ ଏହାର ଡିଜିଟାଲ୍ ଦଶନ୍ଧିରେ ଅଛି ଶେଷ ଦଶନ୍ଧି ସୁଦ୍ଧା ଦେଶର ଇଣ୍ଟରନେଟ୍ ଅର୍ଥନୀତି ଏହାର ମୋଟ ଘଡ଼ି ଉତ୍ପାଦର

ଥନା କରିବା ସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ପରେ ଉଭୟ ଦଳର ଖେଳାଳିମାନେ ହାତରେ କଳା ବ୍ୟାଣ୍ଡ ବାନ୍ଧି ପଡ଼ିଆକୁ ଓହ୍ଲାଇଥିଲେ ଖବର ସଂଗ୍ରହ ଶେଷ ସୁଦ୍ଧା ଅଷ୍ଟ୍ରେଲିଆ ତିନିଶହ ସତେଇଶ ରନ୍ କରି ତିନିଟି ୱିକେଟ୍ ହରାଇଥିଲା ମୋଟ ପଞ୍ଚାଅଶୀ ଓଭର ଖେଳ ହୋଇଥିଲା ପ୍ରଥମେ ଟସରେ ଭାରତ ଜିତିଥିବା ବେଳେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ନମ୍ବର ଥାର୍ଟି ଅନୁରାଗ ଠାକୁରଙ୍କୁ ଭେଟିଲେ କୁସ୍ତି ଯୋଦ୍ଧା କ୍ରୀଡ଼ାମନ୍ତ୍ରୀଙ୍କ ସମ୍ମୁଖରେ ରଖିଲେ ପାଞ୍ଚ ଦାବି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁରଙ୍କୁ ଭେଟିଲେ କୁସ୍ତି ଯୋଦ୍ଧା ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଜନ ଉତ୍ପୀଡ଼ନ ଅଭିଯୋଗ ଆଣିଥିବା ଏବଂ ବିରୋଧ ପ୍ରଦର୍ଶନ କରୁଥିବା କୁସ୍ତିଯୋଦ୍ଧାମାନେ ବୁଧବାର କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁରଙ୍କୁ ଭେଟିଛନ୍ତି ଏହା ସହ ସେମାନେ କେନ୍ଦ୍ରମନ୍ତ୍ରୀଙ୍କ ନିକଟରେ ପାଞ୍ଚ ଦାବି ରଖିଛନ୍ତି ଯେଉଁଥିରେ ଭାରତୀୟ କୁସ୍ତି ମହାସଂଘ ପାଇଁ ସ୍ୱତନ୍ତ୍ର ଏବଂ ନିରପେକ୍ଷ ନିର୍ବାଚନ एवं जे महिला मुख्य नियुक्ति सामल रहेछ कुस्तिोद्धा यहाँ दावी गरिन्छ ब्रिजभूषण शरण सिंह कम्बार सदस्य डब्ल्युएफआई र अंश नहे दरकार व्यतीत दाबीले मे अठैस अर्थात संसद भवन उद्घाटन दिन कुस्ती कुस्तिोद्धाको विरोधले हुआइआरको कु रद्द गर्जभूषण शरण सिंहको गिरफ्तारी दावी गरिन्छ बस आजपाई र पेसी लेटेस्ट अपडेट सेपर्थ्यन्त विदय जय हिन्द जय भारत